କ'ଣ ବନାଉଛ ଆଜି ଗୁରୁ? ମୁଁ ଆଜି ମୋତେ ଓଡ଼ିଆ କୁଇଜିନ୍ ପରେ ଓରିଏଣ୍ଟାଲ କୁଇଜିନ୍ ବହୁତ ଭଲ ଲାଗେ, ତ ମୁଁ ଆଜି ଚାଇନିଜ୍ ଷ୍ଟାଇଲ୍ରେ ଅରେଞ୍ଜ ଚିକେନ୍ ବନାଉଛି, ଆଉ ତା ସାଙ୍ଗେ ଅରେଞ୍ଜ କ୍ରିସ୍ପି ଫ୍ରାଇଡ଼୍ ଅରେଞ୍ଜ ରହିବ, ଯା ସାଙ୍ଗେ ଖଟା ମିଠା ଟିକିଏ ରାଗ ଅରେଞ୍ଜ ସସ୍ ରହିବ, ଆଉ ତା ସାଙ୍ଗରେ ସର୍ଭ କରିବି ଜାପାନିଜ୍ର ଉନିଗିରି, ପିନଟ୍ ଫ୍ଲେଭର୍ର ଉନିଗିରି। ଉନିଗିରି, ଓକେ। ତ ଓରିଏଣ୍ଟାଲ ଡିଶ୍ ବନାଉଛ, ବଟ୍ ତମର ଦେହ ଖରାପ ଥିଲା, ଏବେ ଠିକ୍ ଅଛ, ଖାଇବା ବନେଇ ପାରୁଛ? ୟେସ୍ ଶେଫ୍, ଏବେ ଭଲ ଅଛି। ୟେସ୍ ଶେଫ୍, ହେଇଗଲାଣି, ଏତିକି କରିଛି, ସେଇଟା ଜଷ୍ଟ ବ୍ୟାକ୍ଅପ୍ ପାଇଁ ଫ୍ରାଏ କରିଛି, ଆଉ ଅରେଞ୍ଜ ସସ୍ ହେଇଗଲାଣି, ଏଇଟା ଗ୍ଲେଜ୍ ବନେଇଛି, ଆଉ ରାଇସ୍ ମୋର କୁକ୍ ହେଇଯାଇଛି, ବସ୍ ଖାଲି ତାକୁ ଚଟଣି ବି ହେଇଯାଇଛି, ବସ୍ ଖାଲି ରୋଲ୍ କରିବାର ଅଛି। ମାନେ ଟାଇମ୍ ମ୍ୟାନେଜମେଣ୍ଟର ଯେଉଁ ଗାଳି ଖାଇ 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 ଗୁରୁ ପୁରା ଟାଇମ୍ରେ ଚାଲୁଛନ୍ତି ଏବେ। ଅଫକୋର୍ସ ଆପଣମାନେ କ୍ୱାର୍ଟର୍ ଫାଇନାଲ୍ସରେ ଆସିକରି ଟାଇମ୍ ମ୍ୟାନେଜମେଣ୍ଟର ବେସିକ୍ ରୁଲ୍ସ ଶିଖିଯିବା କଥା, ଯେଉଁଟା ଦେଖିକି ମୋତେ ବହୁତ ହି ଭଲ ଲାଗୁଛି। ଗୁରୁ, ତମେ ବନେଇଛ ଅରେଞ୍ଜ ଚିକେନ୍ ଆଣ୍ଡ ପିନଟ୍ର ଉନିଗିରି। ମାନେ ଗୋଟେ ହେଉଛି ଜାପାନର ଡିଶ୍, ଗୋଟେ ହେଉଛି ଚାଇନାର ଡିଶ୍, ଦୁଇଟା ଯାକ ଏକା ସାଙ୍ଗରେ ଆକ୍ୟୁମୁଲେଟ୍ ଗୋଟିଏ ପ୍ଲେଟ୍ରେ ଯଦି ମୁଁ ଦେଖିବି, ବହୁତ ହି କ୍ଲିନ୍ ଆଣ୍ଡ ସୁନ୍ଦର ପ୍ଲେଟ୍। ସେ ଅରେଞ୍ଜର ଜେଲ୍ ଉପରେ ଯେଉଁ ଉନିଗିରିର ରାଇସ୍ଟା ଅଛି, ବହୁତ ହି ବଢ଼ିଆ ଅଛି, କିନ୍ତୁ ମେନ୍ ଜିନିଷ ଆମର ଟେଷ୍ଟ ଉପରେ ନିର୍ଭର କରେ। ତୁମେ ବନେଇଛ ଅରେଞ୍ଜ ଦ ଚିକେନ୍, ଫ୍ୟାଣ୍ଟାଷ୍ଟିକ୍। ଥ୍ୟାଙ୍କ୍ ୟୁ ସାର୍। ଏବେ ସମୟ ଆମର ଓନିଗିରିର, ଓନିଗିରିଟା ସେତିକି ଭଲ ହେଇଛି କି ନାହିଁ। ମାନିଗଲି ଗୁରୁ ତମକୁ, ଫ୍ଲେଭର୍ସ ଅମେଜିଂ, ସିଟ୍ରସ୍ ଫ୍ଲେଭର୍ ଅମେଜିଂ, ଆଉ କ'ଣ ରହିଲା? ଥ୍ୟାଙ୍କ୍ ୟୁ ସାର୍।